ଏଥର ନୂଆପଡ଼ାରେ ପୋଷ୍ୟପୁତ୍ର ବନାମ ପୋଷ୍ୟପୁତ୍ର ଲଢ଼େଇ। ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଜୟଙ୍କ ବିପକ୍ଷରେ ପାଣ୍ଡିଆନ ବିଜେଡିରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ମଇଦାନରେ କଂଗ୍ରେସ ପ୍ରାର୍ଥୀ ଘସିରାମ ମାଝୀ ପ୍ରଚାର ମଇଦାନକୁ ଜୋରଦାର କରିଥିବା ବେଳେ ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହେବା ନେଇ ବୟାନ ଦେଇଛନ୍ତି ସାଂସଦ ସୁଜିତ କୁମାର। ଏହାରି ଭିତରେ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ପରଲୋକଗତ ବିଜେଡି ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୋଷ୍ୟପୁତ୍ର ଜୟ ଢୋଲକିଆଙ୍କୁ ଦଳରେ ମିଶାଇ ନୂଆପଡ଼ା ବାଜି ଜିତିବାକୁ ଯୋଜନା କରିଛି ବିଜେପି। ସେପଟେ ଘସିରାମ ମାଝୀଙ୍କୁ ଆଗୁଆ ପ୍ରାର୍ଥୀ କରି ନୂଆପଡ଼ାରେ ଆଦିବାସୀ ଭୋଟ ହାତେଇବା କସରତ ଜାରି ରଖିଛି କଂଗ୍ରେସ। ହେଲେ ଏହାରି ଭିତରେ ପଛରେ ପଡ଼ିଛି ବିଜେଡି। ନୂଆପଡ଼ାରେ କିଏ ପ୍ରାର୍ଥୀ ହେବ ସେ ନେଇ ଦଳ ଭିତରେ ଚାଲିଛି ମାନସ ମନ୍ଥନ। ତେବେ ବିଜେଡିର ଅଘୋଷିତ ସର୍ଭେ ସଭା ବୋଲାଉଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କୁଆଡ଼େ ନୂଆପଡ଼ାର ଉପନିର୍ବାଚନ ବିଜେଡିରୁ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଏବଂ ବିଜେଡିର କନ୍ଦଳ ବଢ଼ିବା, ନେତାଏ ଦଳ ବିରୋଧୀ ମନ୍ତବ୍ୟ ଦେବା ଏବଂ ସେମାନଙ୍କୁ ନିଲମ୍ବନ କରିବା, ଏ ସମସ୍ତ ଘଟଣାକୁ ଦେଖିଲେ ଯେମିତି ମନେ ହୁଏ ବିଜେଡିରେ ଏବେ ନେତୃତ୍ୱ ସଙ୍କଟ ଦେଖାଯିବା ସହ ଦଳ ବିପର୍ଯ୍ୟୟ ଆଡ଼କୁ ମୁହଁ ଧୁଆ ଦେଖାଦେଇଛି। ତେବେ ବିଜେଡିରେ ଥିବା କିଛି ପାଣ୍ଡିଆନପନ୍ଥୀ ନେତା ଚାହୁଁଛନ୍ତି ଯେ ଝାମୁ ପୁଣି ଥରେ ଫ୍ରଣ୍ଟଫୁଟକୁ ଆସନ୍ତୁ ଏବଂ ନେତୃତ୍ୱ ନିଅନ୍ତୁ। ଏଇଠି ଆମେ ଆପଣଙ୍କୁ ଟିକେ ପଛ କଥା ମନେ ପକାଇ ଦେବାକୁ ଚାହୁଁ। ଗତ କିଛି ଦିନ ତଳେ ନବୀନ ଅସୁସ୍ଥ ଥିବା ସମୟରେ ଦଳର ବରିଷ୍ଠ ନେତା ରାଜା ସ୍ୱାଇଁଙ୍କୁ ପାଣ୍ଡିଆନ କହିଥିଲେ ଆଇ ଆମ୍ ଡାଉନ୍ ବଟ୍ ନଟ୍ ଆଉଟ୍। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ିଛି ଯେ ସନ୍ନ୍ୟାସରୁ ପୁଣି ସକ୍ରିୟ ରାଜନୀତିକୁ ଫେରିବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି ପାଣ୍ଡିଆନ। ଯାହାକୁ ନେଇ ରାଜନୀତିରେ ରୁଚି ରଖୁଥିବା ଲୋକେ ଆକଳନ କରୁଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ସରପ୍ରାଇଜ୍ ଏଣ୍ଟ୍ରି ନେଇପାରନ୍ତି VK ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟ୍ରୁଥ୍।